ଛୁଆ ମାନେ ଗୋଡ଼ା ଦେଲେ ଆଜ୍ଞା ମୁଁ ବି ଦେଲି ଆଜ୍ଞାଙ୍କୁ କହିଲେ ବୁଝାବା କାଢିକି ଟୋକାକୁ ଡାକବା ଆଜ୍ଞା ଆଇଲେନି ଚାରି ପାଞ୍ଚ ଦିନ ଖାଇବାକୁ ମତେ ଦଉନାହିଁ ମାରୁଛି ପିଟୁଛି। ସ୍ୱାମୀର ବିଧବା ମହିଳା ସହିତ ଏମିତି ସମ୍ପର୍କ ବଢ଼ିଲା ଯେ ସ୍ତ୍ରୀ ପିଲାଙ୍କୁ ସ୍ୱାମୀ ଭୁଲି ଯାଉଥିଲା। ଆଉ ଯେତେବେଳେ ଗାଁ ମଝିରେ ବିଧବା ମହିଳାଙ୍କୁ ଧରି ପକାଇଲେ ଲୋକ, ମାଡ଼ ମାରି ନାକେଦମ କରିଦେଲେ। ହଁ ଆଜ୍ଞା, ଧୁମନ୍ତ ଗାଁର ମୁନା ଗୋଛାୟତ ଦୀର୍ଘଦିନ ହେଲା ଛାତିଆ ଅଞ୍ଚଳର ଏକ ହଷ୍ଟେଲରେ ରହି କାମ କରନ୍ତି। ଆଉ ସେହିଠାରେ ଯାହା ରୋଜଗାର କରନ୍ତି, ଘରେ ସ୍ତ୍ରୀ ଗୀତା ଓ ତିନୋଟି ପିଲା, ସେହି ପଇସାରେ ଦୁଃଖ କଷ୍ଟରେ ଚଳି ଆସନ୍ତି। ସେ ହଷ୍ଟେଲରେ ଜଣେ ବିଧବା ମହିଳା ମଧ୍ୟ ମୁନା ସହିତ କାମ କରେ। ଧୀରେ ଧୀରେ ମୁନା ସହିତ ସେହି ବିଧବା ମହିଳାଙ୍କର ସମ୍ପର୍କ ଗଢ଼ି ଉଠେ। ଉଭୟଙ୍କ ସମ୍ପର୍କ ଏତେ ନିର୍ଭିଡ଼ ହୋଇଯାଇଥିଲା ଯେ କେହି କାହାକୁ କୁଆଡ଼େ ଛାଡ଼ି ପାରୁନଥିଲେ। ମୁନା ଯାହା ରୋଜଗାର କରନ୍ତି, ସେହି ବିଧବା ମହିଳା ପଛରେ ଖର୍ଚ୍ଚ କରିଦେଉଥିଲେ। ଆଉ ନିଜ ଘରର ପରିସ୍ଥିତି ଦୟନୀୟ ଅବସ୍ଥାରେ ପଡ଼ିଥିଲା, କିନ୍ତୁ ମୁନା ବିଲକୁଲ ନଜର ଦେଉନଥିଲେ। ଆଉ ଯେତେବେଳେ ସ୍ୱାମୀ ଘରକୁ ଆସୁଥିଲା, ନିଜ ସ୍ତ୍ରୀକୁ ମାରଧର କରେ, ପିଲାମାନଙ୍କୁ ମଧ୍ୟ ଖାଇବା ପାଇଁ କିଛି ଦିଏ ନାହିଁ, ଯାହାକି ମୁନାଙ୍କର ସ୍ତ୍ରୀ ଗୀତା କହିଛନ୍ତି। ହେଲେ ହଠାତ୍ ମୁନା ସେହି ବିଧବା ସ୍ତ୍ରୀଙ୍କୁ ଧରି ଗତକାଲି ଯେତେବେଳେ ଘରେ ପହଞ୍ଚିଥିଲେ, ଏହା ଦେଖି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। ଧୀରେ ଧୀରେ ଏହି କଥା ପ୍ରଘଟ ହେବା ପରେ ଗାଁର ବହୁ ମହିଳା ଏକତ୍ରିତ ହୋଇ ଆରମ୍ଭ କରିଦେଇଥିଲେ ମୁନା ଉପରେ ଉତ୍ତମ ମଧ୍ୟ। ମୁନାକୁ ପିଟିଥିଲେ ଆଉ ବିଧବା ମହିଳାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ହେଲେ ମହିଳାମାନେ ଦେଖାଇଥିଲେ ନିଜର ଶକ୍ତି ଆଉ ସାମର୍ଥ୍ୟ। ତେ ପାହାଡ଼ ଉପରେ ପାହାଡ଼ ଚାଲିଥିଲା। ହୁଏତ କିଛି ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇପାରିବୁ ନାହିଁ, କିନ୍ତୁ ମାଡ଼ ଜୋରରେ ମାରିଛନ୍ତି ଲୋକମାନେ। ଅନ୍ୟପକ୍ଷରେ ନିରାକାଇ ପୋଲିସ ଏତଲା ପାଇ ଘଟଣାସ୍ଥଳରେ ପହଞ୍ଚି ମୁନା ଓ ଗୀତକୁ ଥାନାକୁ ଉଠାଇ ଆଣି ପଚରା ଉଚରା କରିଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।